ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ଓଡ଼ିଆ ସିରିଏଲ୍ ଗୁଡ଼ିକୁ ଦେଖୁଥିବେ, ଆଉ ଏଥିରେ ଅଭିନୟ କରୁଥିବା ସବୁ ହିରୋଇନ୍ ମାନଙ୍କୁ ବହୁତ ଭଲ ଭାବେ ଜାଣିଥିବେ। ତେବେ କ'ଣ ଆପଣମାନେ ଜାଣିଛନ୍ତି କି ଏହିସବୁ ହିରୋଇନ୍ ମାନେ କେଉଁ ଫୋନ୍ ସବୁ ଧରିଛନ୍ତି, ଏମାନଙ୍କ ମଧ୍ୟରୁ କାହାର ଫୋନ୍ ସବୁଠାରୁ ଅଧିକ ଦାମୀ? ଯଦି ଜାଣିନାହାନ୍ତି, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟର ନମ୍ବର 9ରେ ଆସୁଛନ୍ତି ମଞ୍ଜରୀ। ମଞ୍ଜରୀଙ୍କୁ ତ ଆପଣମାନେ ମାୟା ସିରିଏଲ୍ରେ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। ଆଉ ମଞ୍ଜରୀଙ୍କର ଫୋନ୍ର ନାମ ହେଉଛି iPhone 11 ଏବଂ ତା'ର ଦାମ୍ ହେଉଛି 49,000 ଟଙ୍କା। ନମ୍ବର 8ରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲ୍ରେ ଆରମ୍ଭ ଭଉଣୀ ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ନିକି। ନିକିଙ୍କର ଫୋନ୍ର ନାଁ ହେଉଛି iPhone 12 ଆଉ ତାଙ୍କର ଦାମ୍ ହେଉଛି 65,000। ନମ୍ବର 7ରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲ୍ର ଉର୍ବି। ଉର୍ବିଙ୍କର ଫୋନ୍ ନାଁ ହେଉଛି Vivo S5 ଆଉ ତାହାର ଦାମ୍ ହେଉଛି 18,000 ଟଙ୍କା। ନମ୍ବର 6ରେ ଆସୁଛନ୍ତି ମଙ୍ଗଳାଚରଣ ସିରିଏଲ୍ର ମଧୁ। ମଧୁ ଧରିଛନ୍ତି iPhone 13 Pro Max ଯାହାର ଦାମ୍ ହେଉଛି 129,000 ଟଙ୍କା। ନମ୍ବର 5ରେ ଆସୁଛନ୍ତି ମଙ୍ଗଳାଚରଣ ସିରିଏଲ୍ର ମଙ୍ଗଳା। ମଙ୍ଗଳା ଧରିଛନ୍ତି OnePlus 7T Pro ଯାହାର ଦାମ୍ ହେଉଛି 36,000 ଟଙ୍କା। ନମ୍ବର 4ରେ ଆସୁଛନ୍ତି ତାରିଣୀ ଆଖିର ତାରା ସିରିଏଲ୍ର ତାରା। ତାରା ଧରିଛନ୍ତି OPPO F7 ଯାହାର ଦାମ୍ ହେଉଛି 18,900 ଟଙ୍କା। ନମ୍ବର 3ରେ ଆସୁଛନ୍ତି ତାରିଣୀ। ତାରିଣୀଙ୍କର ଫୋନ୍ର ନାମ ହେଉଛି OnePlus 9R ଯାହାର ଦାମ୍ ହେଉଛି 40,000 ଟଙ୍କା। ନମ୍ବର 2ରେ ଆସୁଛନ୍ତି ମାୟା ସିରିଏଲ୍ର ମୁଖ୍ୟ ହିରୋଇନ୍ ରୁଦ୍ରି। ରୁଦ୍ରି ଧରିଛନ୍ତି iPhone 12 Pro ଯାହାର ଦାମ୍ ହେଉଛି 119,000 ଟଙ୍କା। ଆମ ଲିଷ୍ଟର ନମ୍ବର 1ରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲ୍ର ହିରୋଇନ୍ ଇତି। ଇତିଙ୍କର ଫୋନ୍ର ନାମ ହେଉଛି iPhone 13 ଆଉ ଯାହାର ଦାମ୍ ଏବେ 89,000 ଟଙ୍କା ରହିଛି। ତେ ଦର୍ଶକ ବନ୍ଧୁ, ଆପଣମାନେ ତ ଆଜି ଜାଣିଲେ ଏହିସବୁ ହିରୋଇନ୍ମାନଙ୍କର ଫୋନ୍ର ଦାମ୍ କେତେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।